ଯେଉଁଠିକି ଗଲେ ସେଇଠି ବିରୋଧର ଶିକାର ହେଲେ ଖଲିକୋଟ ବିଜେଡି ବିଧାୟିକା ପ୍ରାର୍ଥିନୀ ସୂର୍ଯ୍ୟମଣି ବୈଦ୍ୟ। ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ ନିର୍ବାଚନ ପ୍ରଚାର କରିବାକୁ ଯିବାବେଳେ ବିଧାୟିକାଙ୍କୁ ଗାଁ ଗାଁରେ ଜୋରଦାର ବିରୋଧର ସମ୍ମୁଖୀନ ହେବା ସହ ବିଗତ ପାଞ୍ଚ ବର୍ଷରେ କ'ଣ କରିଛ ବୋଲି ହିସାବ ମାଗୁଛନ୍ତି ଗ୍ରାମବାସୀ। ଶୁକ୍ରବାର ଅପରାହ୍ନରେ ପ୍ରଚାର ପ୍ରସାର କରିବାକୁ ଯାଇଥିବା ବିଧାୟିକାଙ୍କୁ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମୁରଡ଼ା ଗ୍ରାମରେ ଦୃଢ଼ ବିରୋଧ ହୋଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଭାଟକୁମୁରଡ଼ା ଗ୍ରାମକୁ ସୂର୍ଯ୍ୟମଣି ବୈଦ୍ୟ ପ୍ରଚାର ପାଇଁ ଯାଇଥିବା ବେଳେ ଗ୍ରାମର ବହୁ ମହିଳା ଓ ପୁରୁଷମାନେ ରାସ୍ତାରେ ମାଠିଆ ବାଲ୍ଟି ରଖି ପ୍ରତିବାଦ କରିଥିଲେ। ଗ୍ରାମର କୁମ୍ଭାର ସାହି ଛକ ଓ ବଡ଼ ସାହି ଛକ ନିକଟରେ ଶତାଧିକ ଗ୍ରାମବାସୀ ପ୍ରତିବାଦ କରିବା ଦେଖିବାକୁ ମିଳିଥିଲା। ବିଧାୟିକାଙ୍କୁ ସେମାନେ ପ୍ରଶ୍ନ କରିଥିଲେ ଯେ ବିଗତ ପାଞ୍ଚ ବର୍ଷରେ କେତେଥର ଗ୍ରାମକୁ ଆସିଛନ୍ତି ଓ ଗ୍ରାମ ପାଇଁ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଗ୍ରାମକୁ ଆଜି ଯାଏଁ ପାଣିର କୌଣସି ସୁବିଧା ନଥିବା ବେଳେ କେବଳ ନିର୍ବାଚନ ସମୟ ଆସିଲେ ଭୋଟ୍ ଭିକ୍ଷା କରିବାକୁ ଚାଲି ଆସୁଛନ୍ତି ବୋଲି କହିଥିଲେ ଗ୍ରାମବାସୀ। କିଛି ସମୟ ପ୍ରତିବାଦ ପରେ ସ୍ଥାନୀୟ ନେତାମାନେ ଲୋକମାନଙ୍କୁ ରାସ୍ତାରେ ହଟାଇଥିଲେ। ଆଗାମୀ ଦିନରେ ଏହାର ଜବାବ ଦେବୁ ବୋଲି କହିଥିଲେ ସାଧାରଣ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।